ଆତ୍ମା ନମସ୍ତେ, ରାମରାଜ। ଆଜିର ଏହି ସୁନ୍ଦର ଭିଡ଼ିଓଟି ପ୍ରତ୍ୟେକ ପିଲାମାନଙ୍କ ପାଇଁ। ପ୍ରତ୍ୟେକ ପିଲାମାନଙ୍କର ପାଠ କେମିତି ଅତି ସହଜରେ ମନେ ରହିବ, ସବୁବେଳେ ବାପା ମାଆଙ୍କର ଚିନ୍ତା ଥାଏ। ପିଲା ମୋର କେମିତି ଭଲ ପାଠ ପଢ଼ିବ, ସବୁବେଳେ ବାପା ମାଆଙ୍କର ଚିନ୍ତା ଥାଏ। ସବୁ ଏକ୍ଜାମ୍ରେ କିପରି ମୋର ସଫଳତା ପାଇବ ମୋ ପିଲା, ସେଥିରେ ବାପା ମାଆଙ୍କର ଚିନ୍ତା ଥାଏ। ପିଲା ଯେତେ ବୟସ ବଢ଼ି ଚାଲେ, ପିଲାଙ୍କ ପାଇଁ ମା ବାପାଙ୍କର ଆହୁରି ଚିନ୍ତା ହିଁ ବଢ଼ି ଚାଲେ। ତେଣୁକରି ପିଲାମାନଙ୍କୁ କିପରି ଗଢ଼ି ତୋଳିବା ପାଇଁ ଆମ ପାଖରେ ଏକ ସୁନ୍ଦର କୋର୍ସ ଅଛି, ଯାହାକି ଦିବ୍ୟ ଶକ୍ତି। ଏହି ଦିବ୍ୟ ଶକ୍ତି ହେଉଛି ଏକ ପ୍ରକୃତରେ ନାଁ ଯେମିତି ତାର ଦିବ୍ୟ ଶକ୍ତି, କାମ ମଧ୍ୟ ତାର ପ୍ରକୃତରେ ଦିବ୍ୟ ଶକ୍ତି ପରି। ଏହି ଦିବ୍ୟ ଶକ୍ତି ମାଧ୍ୟମରେ ପିଲାମାନଙ୍କର କିପରି ମେମୋରି ପାୱାରକୁ ଷ୍ଟ୍ରଙ୍ଗ ହୋଇପାରିବ, ପିଲାମାନେ ପାଠକୁ କିପରି ଅତି ସହଜରେ ମନେ ରଖିପାରିବେ। ପିଲାମାନେ, ଦିବ୍ୟ ଶକ୍ତି ହେଉଛି ଏମିତି ଗୋଟିଏ କୋର୍ସ, ଯାହାକି ପିଲାମାନେ ଆଖି ବନ୍ଦ କରି ମଧ୍ୟ ସବୁକିଛି ଦେଖିପାରିବେ। ଦିବ୍ୟ ଶକ୍ତି ହେଉଛି ମଧ୍ୟ ଏମିତି ଗୋଟିଏ କୋର୍ସ, ଯାହାକି ପିଲାଙ୍କର ଭବିଷ୍ୟତର ମଧ୍ୟ ଉଜ୍ଜଳମୟ ହେବ, ଯାହାକି ପିଲାମାନେ ସେମାନଙ୍କର ଜୀବନରେ କ'ଣ ହେବେ, ସେମାନେ ଆଜି ହିଁ ଡିସାଇଡ଼୍ କରିପାରିବେ। ସେମାନେ ସଫଳତା ହିଁ ସଫଳତା ପାଇବେ ତାଙ୍କ ଜୀବନରେ। ସବୁବେଳେ ସେମାନେ ତାଙ୍କ ଜୀବନକୁ ନେଇକି ବହୁତ ଖୁସି ଆଉ ବହୁତ ଆନନ୍ଦରେ ସେମାନେ ରହିବେ। ସେମାନେ ସବୁବେଳେ ତାଙ୍କ ଜୀବନକୁ ନେଇକି ବହୁତ ଏନ୍ଜୟ ମଧ୍ୟ କରିବେ, ବହୁତ ଖୁସି ମଧ୍ୟ ସେମାନେ ରହିବେ। ପ୍ରତି ଏକ୍ଜାମ୍କୁ ପିଲାମାନେ ବହୁତ ଖୁସିର ସହିତ, ଆନନ୍ଦର ସହିତ ଏକ୍ଜାମ୍ ମଧ୍ୟ ସେମାନେ ଦେବେ, ଯାହାକି ସେମାନଙ୍କୁ ଏକ୍ଜାମ୍ ଗୁଡ଼ାକ ଏକ୍ଜାମ୍ ପରି ଲାଗିବନି। ସେମାନଙ୍କୁ ବହୁତ ଇଜି ଲାଗିବ, କେବଳ ପାଠ ହିଁ ଲାଗିବ ସେମାନଙ୍କୁ, କୌଣସି ଏତେ ସହଜ ଲାଗିବ ସେମାନଙ୍କୁ। ପିଲାଙ୍କ ପାଇଁ ଏମିତି ଗୋଟିଏ ଦିବ୍ୟ ଶକ୍ତି। ଏହି ଦିବ୍ୟ ଶକ୍ତି ମାଧ୍ୟମରେ ଆହୁରି ଆମେ ପିଲାଙ୍କୁ ଆହୁରି କିପରି ଷ୍ଟ୍ରଙ୍ଗରୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ସେମାନଙ୍କର ମେମୋରି ପାୱାରକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ସେମାନଙ୍କର ଭବିଷ୍ୟତରେ ସେମାନେ କିପରି ସଫଳତା ପାଇବା ପାଇଁ, ତା ସହିତ ମୁଁ ଏଥି ମାଧ୍ୟମରେ ସ୍ମାର୍ଟ କୋର୍ସର ଟେକ୍ନିକ୍ ମଧ୍ୟ ଦେଉଛି। ସ୍ମାର୍ଟ କୋର୍ସ ଟେକ୍ନିକ୍ ମାଧ୍ୟମରେ ପିଲା କିପରି ପାଠକୁ ମଧ୍ୟ ଅତି ସହଜରେ ମନେ ରଖିପାରିବେ। ଏହି ଦିବ୍ୟଶକ୍ତି ମାଧ୍ୟମରେ ପିଲାମାନଙ୍କୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମୁଁ ସେମାନଙ୍କୁ ସୁଇଚ୍ ୱାର୍ଡ଼ ମଧ୍ୟ ଦେଉଛି, ଯାହାକି ପିଲାମାନେ ସେଥିରେ କେମିତି ସେମାନେ ଭଲ ପାଠକୁ ମଧ୍ୟ ଆହୁରି ସହଜରେ ମନେ ରଖିପାରିବେ, ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି ଦିବ୍ୟଶକ୍ତି ମାଧ୍ୟମରେ ପିଲାଙ୍କୁ ମୁଁ ଏଇ କୋର୍ସ ମାଧ୍ୟମରେ ଆହୁରି ମଧ୍ୟ କିଛି ପିଲାମାନଙ୍କୁ ଦେଉଛି, ପ୍ରତି ଏକ୍ଜାମ୍ରେ ପିଲା କେମିତି ସଫଳତା ପାଇବେ। ଏଇ କୋର୍ସ ମାଧ୍ୟମରେ ମୁଁ ଅନେକ ଜିନିଷ ପିଲାମାନଙ୍କୁ ଗଢ଼ି ତୋଳିଛି, କାହିଁକି ନା ସେମାନଙ୍କର ଭବିଷ୍ୟତ ହେଉଛି ଆମର ଭବିଷ୍ୟତ। ପିଲାମାନଙ୍କ ଖୁସି ସହିତ ଆମର ଖୁସି। ତେଣୁକରି ଏ ଦିବ୍ୟ ଶକ୍ତି ହେଉଛି ଏକ ବହୁତ ବଡ଼ ଦିବ୍ୟ ଶକ୍ତି। ପ୍ରକୃତରେ ପିଲାମାନଙ୍କୁ, ଯେଉଁମାନେ ବାପା ମା ମାନେ ପିଲାମାନଙ୍କୁ ଏଇ କୋର୍ସ ଦେବେ, ପିଲାମାନେ ଆପଣଙ୍କୁ ନିହାତି ଭାବରେ ଜୀବନରେ ଥରୁଟିଏ ନିଶ୍ଚୟ ମନେ ହିଁ ପକାଇବେ ହିଁ ପକାଇବେ। କାହିଁକିନା ଜୀବନ ସାରା ପିଲା ଆପଣଙ୍କୁ ମନେ ପକାଇବେ। ଥରୁଟିଏ ନାହିଁ, ଜୀବନ ସାରା ପିଲା ଆପଣଙ୍କୁ ମନେ ପକାଇବେ। ଦିବ୍ୟ ଶକ୍ତି ଯେଉଁ ପିଲାମାନେ ପାଇବେ ନା, ସେମାନଙ୍କର ଭବିଷ୍ୟତ ନିଶ୍ଚୟ ଭାବରେ ଉଜ୍ଜଳମୟ ହେବ ହିଁ ହେବ। ଏଇ ଦିବ୍ୟ ଶକ୍ତିରେ ପିଲାମାନଙ୍କର କନଫିଡେନ୍ସ ଲେବୁଲ୍ ଏତେ ବଢ଼ିଯିବ, ସେମାନେ ସବୁ ଜାଗାରେ ନିହାତି ଭାବରେ ସେମାନେ ସଫଳତା ପାଇବେ ହିଁ ପାଇବେ, କାହିଁକିନା ଏଇ ଦିବ୍ୟ ଶକ୍ତି ହେଉଛି ଏମିତି କୋର୍ସ। ନିହାତି ଭାବରେ ଏଇ ଭିଡ଼ିଓଟି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପେରେଣ୍ଟସ୍ ପାଖରେ ପହଞ୍ଚିବା ଦରକାର, ମା ବାପା ପାଖରେ ପହଞ୍ଚିବା ଦରକାର। ନିହାତି ଭାବରେ ସେୟାର କରନ୍ତୁ, ସମସ୍ତଙ୍କର ଭବିଷ୍ୟତର ଉଜ୍ଜଳମୟ କରନ୍ତୁ, ସବୁ ଛୁଆମାନଙ୍କର। ଯଦି କିଛି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ ଏଥିରେ ଦିଆଯାଇଥିବା ନମ୍ବରରେ, 7992511565। ଆଉ ଗୋଟେ ନମ୍ବର ମଧ୍ୟ ଅଛି, 955622022 0ରେ। ରହୁଛି ତାହେଲେ, ଆତ୍ମା ନମସ୍ତେ, ରାମରାଜ।